ଜୟ ଜଗନ୍ନାଥ ସାଙ୍ଗମାନେ। କେହି ଜଣେ କହିଛନ୍ତି, ଶୁଣିବେ ସମସ୍ତଙ୍କର, କରିବେ ଯାହା ଆପଣଙ୍କ ମନ କହୁଛି ଆପଣଙ୍କୁ। କାହିଁକିନା ଲୋକ ଏଇଠି ଅଛନ୍ତି, ଆପଣ ଯଦି କଲେ ତାହେଲେ କହିବେ ଦେଖେଇ ହେଉଛି, ଆଉ ଯଦି ନ କଲେ ତାହେଲେ କହିବେ ନିକମା। ତେଣୁ ଯାହା ଆପଣଙ୍କ ମନ କହୁଛି, ତାହା ଆପଣ କରନ୍ତୁ। ଏହାକୁ ନେଇକି ଗୋଟେ ବହୁତ ସୁନ୍ଦର ଉଦାହରଣଟି ଅଛି। ଥରେ ମାତା ପାର୍ବତୀ ଆଉ ଶଙ୍କର ପ୍ରଭୁ ଗୋଟିଏ ଗାଁ ଦେଇ ନନ୍ଦୀ ଉପରେ ବସି ଯାଉଥିଲେ। ମାନେ ମା ପାର୍ବତୀ ନନ୍ଦୀ ଉପରେ ବସିଥିଲେ, ଶିବ ଠାକୁର ଆମର ସାଇଡ଼ରେ ଚାଲିକି ଯାଉଥିଲେ। ତ ସେଇଠିକାର ଲୋକମାନେ ଦେଖିକି କହିଲେ, "ଆରେ ଆରେ, ଦେଖ, ଜରୁକା ଗୁଲାମ, ମାନେ ସ୍ତ୍ରୀର କଥା ଶୁଣିକି ଉପରେ ବସିକି ନିଜେ ଚାଲିକି ଯାଉଛି।" ଏ କଥା ଶୁଣି ଠାକୁର କ'ଣ କଲେ? ପାର୍ବତୀଙ୍କୁ ନନ୍ଦୀଙ୍କ ଉପରୁ ତଳ ବାହନରୁ ତଳକୁ ଓହ୍ଲେଇ ନିଜେ ଉପରେ ବସିକି ଆଉ ଗୋଟିଏ ଗାଁ ଦେଇ ଗତି କଲେ। ତ ଯେତେବେଳେ ଯାଉଥିଲେ, ସେଇ ଗାଁ ଲୋକ କହୁଛନ୍ତି, "ଆରେ ଆରେ, ଦେଖ, ନିଜ ସ୍ତ୍ରୀଟାକୁ କେମିତି ଚଲେଇ, କେତେ ନିଷ୍ଠୁର ଲୋକଟେ, ନିଜେ ନନ୍ଦୀ ଗାଈ ଉପରେ ବସିକି ଯାଉଛି।" ସେଇଠୁ ଠାକୁର ଭାରି ଅବାଗିଆରେ ପଡ଼ିଗଲେ, ଆରେ କ'ଣ କରିବି? ସେଇଠୁ କ'ଣ କଲେ? ଦୁଇ ଜଣ ଗୋଟେ କାମ କରିବା, ଦୁଇ ଜଣ ସେମାନେ କ'ଣ କଲେ? ନନ୍ଦୀ ଉପରେ ବସିଲେ। ସେଇଠୁ ଆଉ ଗୋଟିଏ ଗାଁ ଅତିକ୍ରମ କରୁଥିଲେ। ତ ସେତେବେଳେ ଗାଁ ଲୋକ କହୁଛନ୍ତି, "ଆରେ ଦେଖ, କେତେ ନିଷ୍ଠୁର ଲୋକ, ଗୋଟେ ଛୋଟ ବାହନ ଉପରେ ଦୁଇ ଜଣଙ୍କର ଏଡ଼େ ବଡ଼ ଭାର ଦେଉଛନ୍ତି, କେଡ଼େ ନିଷ୍ଠୁର ଲୋକ।" ଏକଥା ଶୁଣି ପୁଣି ସେମାନେ କ'ଣ କଲେ? ନନ୍ଦୀକୁ ନନ୍ଦୀ ଏକା ଗଲା, ପୁଣି ତା ସହିତ ସେମାନେ ଦୁଇ ସାଇଡ଼ରେ ଦୁଇ ଜଣ ଚାଲି ଚାଲି ଗଲେ। ସେଠୁ ଯେତେବେଳେ ଅନ୍ୟ ଗୋଟେ ଗାଁ କ୍ରସ୍ କରୁଛନ୍ତି, ସେଠୁ ଗାଁର ଲୋକମାନେ କହୁଛନ୍ତି, "ଆରେ ଦେଖ, ଏତେ ବାହନ, ଗାଈ ଫାଇ, ଏତେ ବାହନ ଥାଇ ଏତେ ଲୋଭ ଯେ ସେମାନଙ୍କୁ ନିଜେ ଚାଲି ଚାଲି ଯାଉଛନ୍ତି।" ତେଣୁ ଏଥିରୁ ଆମକୁ ଶିଖିବାକୁ ମିଳୁଛି ଯେ ଲୋକ ଆମକୁ କିଛି ବି କହିଲେ କହିବେ, ତ ଏତେ ଭାବିକି ଆମେ ଚଲିପାରିବାନି। ସୋ ଯାହା ଆପଣଙ୍କ ମନକୁ ଆସୁଛି, ଠିକ୍ ଲାଗୁଛି, ଆପଣ ତାହା କରନ୍ତୁ। ଜୟ ଜଗନ୍ନାଥ।